ନମସ୍କାର, ନୂଆ କିଛି ଜାଣିବାର ଭିନ୍ନ ଏକ ପ୍ରୟାସ ଅନ୍ୱେଷଣରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଗୋପୀକୃଷ୍ଣ ବିଶ୍ୱାଳ। ବନ୍ଧୁ, ୟା ଭିତରେ ଶେଷ ହୋଇଛି 2024 ମସିହାର ଓଡ଼ିଶା ବିଧାନସଭା ନିର୍ବାଚନ। ଫଳାଫଳ ମଧ୍ୟ ପ୍ରକାଶ ପାଇସାରିଛି। ସେହି ଫଳାଫଳକୁ ବିଶ୍ଳେଷଣ କରି ଆମେ ଆପଣଙ୍କ ପାଇଁ ସାଉଁଟି ଆଣିଛୁ କିଛି ନୂଆ ଏବଂ ରୋଚକ ତଥ୍ୟମାନ। ଆଗରୁ ଦୁଇଟି ଭିଡ଼ିଓରେ ସବୁଠାରୁ କମ୍ ମାର୍ଜିନରେ ଜିତିଥିବା ଏବଂ ସବୁଠାରୁ ଅଧିକ ମାର୍ଜିନରେ ଜିତିଥିବା ବିଧାୟକମାନଙ୍କ ସମ୍ପର୍କରେ ଆମେ ଆପଣଙ୍କୁ ଜଣାଇଛୁ। ସେହି କ୍ରମରେ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ ଓଡ଼ିଶାର ସବୁଠାରୁ କମ୍ ବୟସର 11 ଜଣ ବିଧାୟକଙ୍କ ବାବଦରେ। ଏଇମାନେ ହେଉଛନ୍ତି ଓଡ଼ିଶା ରାଜନୀତିର 11 ଜଣ ଉଦୀୟମାନ ଯୁବ ଚେହେରା, ଓଡ଼ିଶାର ୟଙ୍ଗ ବ୍ରିଗେଡ୍। ଭବିଷ୍ୟତରେ ଏଇମାନେ ହିଁ ସମ୍ଭାଳିବେ ଓଡ଼ିଶା ଶାସନର ମଙ୍ଗ। ଏହି ତାଲିକାରେ ଆମେ 35 ବର୍ଷରୁ କମ୍ ବୟସର ବିଜୟୀ ପ୍ରାର୍ଥୀମାନଙ୍କୁ ସାମିଲ କରିଛୁ। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କ ପାଇଁ ଉପାଦେୟ ହେବ ଏବଂ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ତେବେ ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ବନ୍ଧୁ, ଆଗରୁ ରାଜନୀତି କ୍ଷେତ୍ରରେ ପ୍ରାୟତଃ ପରିଣତ ବୟସର ଲୋକମାନଙ୍କର ଆଧିପତ୍ୟ ଥିଲା। ମାତ୍ର ଏବେ ଅଧିକରୁ ଅଧିକ ଯୁବଗୋଷ୍ଠୀ ରାଜନୀତିରେ ପାଦ ଥାପିଲେଣି। ସେମାନଙ୍କ ମଧ୍ୟରୁ ଅନେକ ନିର୍ବାଚନ ଲଢ଼ୁଛନ୍ତି ଏବଂ ନିର୍ବାଚନରେ ବିଜୟୀ ହୋଇ ଲୋକସଭା ଓ ବିଧାନସଭାକୁ ନିର୍ବାଚିତ ମଧ୍ୟ ହେଉଛନ୍ତି। ଭାରତୀୟ ଗଣତନ୍ତ୍ର ପାଇଁ ଏହା ନିଶ୍ଚିତ ରୂପେ ଏକ ଶୁଭ ସଙ୍କେତ, କାରଣ ଆମ ଦେଶର ଅର୍ଦ୍ଧାଧିକ ଜନସଂଖ୍ୟା ଏବେ ଯୁବପିଢ଼ି। ତେଣୁ ବିଧାନସଭା ଓ ସଂସଦରେ ମଧ୍ୟ ଯୁବଗୋଷ୍ଠୀମାନଙ୍କର ଅଧିକ ପ୍ରତିନିଧିତ୍ୱ ଆମ ପାଇଁ ଏକାନ୍ତ ଜରୁରୀ। ତେବେ ସର୍ବକନିଷ୍ଠ ବିଧାୟକମାନଙ୍କ ତାଲିକାରେ 11ତମ ସ୍ଥାନରେ ଯିଏ ଅଛନ୍ତି ସେ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ରୋହିତ ଜୋସେଫ ତିର୍କି। ବୟସ ମାତ୍ର 35 ବର୍ଷ। ଏତେ କମ୍ ବୟସରେ ମଧ୍ୟ ସେ ନିର୍ବାଚନରେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ଶଙ୍କର ଓରାମଙ୍କୁ 6,884 ଖଣ୍ଡ ଭୋଟରେ ପରାସ୍ତ କରି ଚଳିତ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଏବେ ଆମ ତାଲିକାରେ 10 ନମ୍ବର ସ୍ଥାନରେ ଅଛନ୍ତି ରାୟଗଡ଼ା ଜିଲ୍ଲା ଗୁଣୁପୁର ନିର୍ବାଚନ ମଣ୍ଡଳୀର ଜାତୀୟ କଂଗ୍ରେସର ବିଧାୟକ ସତ୍ୟଜିତ ଗମାଙ୍ଗ। ତାଙ୍କ ବୟସ ମାତ୍ର 33 ବର୍ଷ। ସେ ଚଳିତ ନିର୍ବାଚନରେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ରଘୁନାଥ ଗମାଙ୍ଗଙ୍କୁ 29,885 ଖଣ୍ଡ ଭୋଟର ବିଶାଳ ବ୍ୟବଧାନରେ ପରାସ୍ତ କରି ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଓଡ଼ିଶାର ୟଙ୍ଗ ବ୍ରିଗେଡ୍ ତାଲିକାର 9 ନମ୍ବର ସ୍ଥାନ ଅଧିକାର କରିଛନ୍ତି। କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜାତୀୟ କଂଗ୍ରେସର ଟିକେଟ୍ରେ ଲଢ଼ି ବିଧାନସଭାକୁ ନିର୍ବାଚିତ ହୋଇଥିବା ସାଗର ଚରଣ ଦାସ, ବୟସ ତାଙ୍କର 33 ବର୍ଷ। ସେ ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ନେତା ପ୍ରଦୀପ୍ତ କୁମାର ନାୟକଙ୍କୁ 13,741 ଖଣ୍ଡ ଭୋଟରେ ପରାସ୍ତ କରି ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଆମ ତାଲିକାର 8 ନମ୍ବର ସ୍ଥାନରେ ରହିଛନ୍ତି ବାଲେଶ୍ୱର ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ମାନସ କୁମାର ଦତ୍ତ। ତାଙ୍କ ବୟସ 33 ବର୍ଷ। ସେ ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିଦ୍ୱନ୍ଦ୍ୱିତା କରି ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ସିଟିଂ ଏମ୍ଏଲ୍ଏ ସ୍ୱରୂପ କୁମାର ଦାସଙ୍କୁ 28,626 ଖଣ୍ଡ ଭୋଟରେ ପରାସ୍ତ କରି ବିଧାନସଭାକୁ ନିର୍ବାଚିତ ହେବାର ଗୌରବ ହାସଲ କରିଛନ୍ତି। ଏବେ ଆମ ୟଙ୍ଗ ବ୍ରିଗେଡ୍ ତାଲିକାର 7 ନମ୍ବର ସ୍ଥାନରେ ରହିଛନ୍ତି କଟକ ବାରବାଟୀ ଆସନରୁ ଭାରତୀୟ ଜାତୀୟ କଂଗ୍ରେସ ଟିକେଟ୍ରେ ପ୍ରତିଦ୍ୱନ୍ଦ୍ୱିତା କରି ନିର୍ବାଚନ ଜିଣିଥିବା ସୋଫିଆ ଫିରଦୋସ, ବୟସ ତାଙ୍କର ମଧ୍ୟ 32 ବର୍ଷ। ସେ ପ୍ରଥମ ପ୍ରଚେଷ୍ଟାରେ ହିଁ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ 8,001 ଭୋଟରେ ପରାସ୍ତ କରି ନିର୍ବାଚନକୁ ଜିତିଥିଲେ। ଏବେ ଆମ ଓଡ଼ିଶାର ୟଙ୍ଗ ବ୍ରିଗେଡ୍ ତାଲିକାର 6 ନମ୍ବର ସ୍ଥାନରେ କିଏ ରହିଛନ୍ତି ଜାଣିବା। 6 ନମ୍ବର ସ୍ଥାନରେ ରହିଛନ୍ତି କଟକ ଚୌଦ୍ୱାର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ଟିକେଟ୍ରେ ନିର୍ବାଚନ ଜିଣିଥିବା ସୌଭିକ ବିଶ୍ୱାଳ, ବୟସ ତାଙ୍କର 31 ବର୍ଷ। ସେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ନୟନ କିଶୋର ମହାନ୍ତିଙ୍କୁ 17,816 ଖଣ୍ଡ ଭୋଟରେ ପରାସ୍ତ କରି ଏ ବର୍ଷ ନିର୍ବାଚନ ଜିଣିଛନ୍ତି। ଆମ ତାଲିକାର 5 ନମ୍ବର ସ୍ଥାନରେ ରହିଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ଟିକେଟ୍ରେ ନିର୍ବାଚନ ଲଢ଼ି ବିଧାନସଭାକୁ ନିର୍ବାଚିତ ହୋଇଥିବା ବର୍ଷା ସିଂ ବରିହା, ବୟସ ତାଙ୍କର ମାତ୍ର 30 ବର୍ଷ। ସେ ନିର୍ବାଚନରେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଗୋବର୍ଦ୍ଧନ ଭୋଇଙ୍କୁ 10,993 ଖଣ୍ଡ ଭୋଟରେ ପରାସ୍ତ କରି ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଏବେ ଜାଣିବା ଆମ ଓଡ଼ିଶାର ୟଙ୍ଗ ବ୍ରିଗେଡ୍ ତାଲିକାର 4 ନମ୍ବର ସ୍ଥାନରେ କିଏ ରହିଛନ୍ତି। 4 ନମ୍ବର ସ୍ଥାନରେ ରହିଛନ୍ତି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟି
ଟିକେଟରେ ନିର୍ବାଚନ ଲଢ଼ି ଜିତିଥିବା ସଞ୍ଜଳି ମୁର୍ମୁ। ତାଙ୍କ ବୟସ ମାତ୍ର 29 ବର୍ଷ। ସେ ଚଳିତ ବିଧାନସଭା ନିର୍ବାଚନରେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ରଞ୍ଜିତା ମାରାଣ୍ଡିଙ୍କୁ 34,476 ଖଣ୍ଡ ଭୋଟର ବିଶାଳ ବ୍ୟବଧାନରେ ପରାସ୍ତ କରି ବିଧାନସଭାକୁ ନିର୍ବାଚିତ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଆମ ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜାତୀୟ କଂଗ୍ରେସ ଟିକେଟରେ ନିର୍ବାଚନ ଜିଣିଥିବା ପବିତ୍ର ସାଉଁଟା। ତାଙ୍କ ବୟସ ମାତ୍ର 28 ବର୍ଷ। ଏହି 28 ବର୍ଷ ବୟସରେ ମଧ୍ୟ ସେ ନିର୍ବାଚନରେ ବିଜେଡ଼ିର ପ୍ରଭୁ ଜାନିଙ୍କୁ 21,262 ଖଣ୍ଡ ଭୋଟରେ ପରାସ୍ତ କରି ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଏବେ ଆମ ତାଲିକାର ଦ୍ୱିତୀୟ ସ୍ଥାନରେ କିଏ ରହିଛନ୍ତି ଜାଣିବା। ମୁଁ ଜାଣିଛି ଆପଣମାନେ ଗେସ୍ କରିପାରୁଥିବେ, ଆମ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛନ୍ତି ସମଗ୍ର ଓଡ଼ିଶାରେ ଏକ ଚର୍ଚ୍ଚିତ ଯୁବ ଚେହେରା, ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ସୁରଜ ସୂର୍ଯ୍ୟବଂଶୀ। ତାଙ୍କ ବୟସ ମାତ୍ର 28 ବର୍ଷ। ଗତ ବିଧାନସଭା ଉପନିର୍ବାଚନରେ ମଧ୍ୟ ସେ ଜିଣି ବିଧାନସଭାକୁ ପ୍ରତିନିଧିତ୍ୱ କରିଥିଲେ। ବିଜେପିର ଯୁବ ଚେହେରା ହିସାବରେ ସେ ସମଗ୍ର ଓଡ଼ିଶାରେ ଏବେ ବେଶ୍ ପରିଚିତ ହେଲେଣି। ବୟସ ତାଙ୍କର ମାତ୍ର 28 ବର୍ଷ। ଏତେ କମ୍ ବୟସରେ ମଧ୍ୟ ସେ ଦୁଇ ଥର ବିଧାନସଭା ନିର୍ବାଚନ ଜିତିବାର ସୌଭାଗ୍ୟ ଅର୍ଜନ କରିସାରିଛନ୍ତି। ଚଳିତ ନିର୍ବାଚନରେ ସେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର ସଞ୍ଜୟ କୁମାର ଦାସଙ୍କୁ 8,095 ଖଣ୍ଡ ଭୋଟରେ ପରାସ୍ତ କରି ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ବନ୍ଧୁ, ଏବେ ଆପଣମାନେ ବ୍ୟସ୍ତ ହୋଇପଡ଼ିବେନି ଆମ ଲିଷ୍ଟର ସବୁଠାରୁ ଟପ୍ରେ ଥିବା ବ୍ୟକ୍ତିଙ୍କ ନାଁ ଜାଣିବା ପାଇଁ। ହଁ ଆଜ୍ଞା, ଓଡ଼ିଶାର ଚଳିତ ବିଧାନସଭା ନିର୍ବାଚନରେ ସବୁଠାରୁ କମ୍ ବୟସର ପ୍ରାର୍ଥୀ ଯିଏକି ବିଧାନସଭାକୁ ନିର୍ବାଚିତ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି, ସେ ହେଉଛନ୍ତି ପୁରୀ ଜିଲ୍ଲା ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିର ଟିକେଟରେ ନିର୍ବାଚନ ଜିଣିଥିବା ଉପାସନା ମହାପାତ୍ର। ବୟସ ତାଙ୍କର ମାତ୍ର 26 ବର୍ଷ। ଏହି 26 ବର୍ଷ ବୟସରେ ମଧ୍ୟ ସେ ବିଜେଡ଼ିର ଜଣେ ଶୀର୍ଷସ୍ତରୀୟ ନେତା ଉମାକାନ୍ତ ସାମନ୍ତରାୟଙ୍କୁ 9,830 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି ଏବଂ ଚଳିତ ବିଧାନସଭା ନିର୍ବାଚନରେ ସବୁଠାରୁ କମ୍ ବୟସର ପ୍ରାର୍ଥୀ ଭାବରେ ବିଧାନସଭାକୁ ପ୍ରତିନିଧିତ୍ୱ କରିବାର ଗୌରବ ଅର୍ଜନ କରିଛନ୍ତି। ତ ଏହି ସମସ୍ତ 11 ଜଣଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଆଶା ସେମାନେ ନିଶ୍ଚିତ ରୂପେ ବିଧାନସଭାର ଗୌରବ ବଢ଼େଇବେ ଏବଂ ଭବିଷ୍ୟତରେ ଆମ ଓଡ଼ିଶା ଶାସନର ମଙ୍ଗ ସମ୍ଭାଳିବେ। ତେବେ ଦର୍ଶକ ବନ୍ଧୁ, ଏହି ଥିଲା ଓଡ଼ିଶାର ସର୍ବକନିଷ୍ଠ 11 ଜଣ ବିଧାୟକ ବିଧାୟିକାମାନଙ୍କର ତାଲିକା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଇନଫର୍ମେଟିଭ୍ ହୋଇଥିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ପୁଣିଥରେ ଧନ୍ୟବାଦ। ସମସ୍ତଙ୍କର କଲ୍ୟାଣ କାମନା କରି ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।